ସ୍ମୃତି ରେଖା କ'ଣ କରୁଛୁ? କ'ଣ ଚାଲିଛି ଏଠି? ଏଠି ଏଇ ଜାଗାରେ ଯେଉଁ ସ୍ପେସ୍ ରଖିଛ ଏ ସ୍ପେସ୍ଟାକୁ କାଟିକି ଆଉ ଟିକେ ଲଗାଅ। ଶାଶୁକୁ ସମୁଦି ମାଡ଼ି ବସିଲି। ଶାଶୁକୁ ସମୁଦି ମାଡ଼ି ବସିଲି। ଶାଶୁକୁ ସମୁଦି କାହିଁକି ମାଡ଼ି ବସିଲି ସେଟା ସସ୍ପେନ୍ସ। ଗୋଟେ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଦେଇଦେ ହେଲା। ହଁ କୈଳାସ କୁହ। ହଁ ହଁ ଶୁଣ। ହଁ ନାଇଁ ନାଇଁ ପଚାଅ ପଚାଅ ଟ୍ରେଣ୍ଡିଂ କନସେପ୍ଟ ମାନେ ପଚାଅ ନା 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 ଡେରି କର ନାହିଁ। ମୋ କଥାଟା ତମେ ବୁଝିପାରୁନ ତମେ ଡେରି କର ନାହିଁ। ଟ୍ରେଣ୍ଡିଂ କନସେପ୍ଟ ମାନେ ସାଙ୍ଗେ ସାଙ୍ଗେ ପଚାଅ। ଆରେ ଏବେ ଯୋଉ ଯାତ୍ରାରେ ହେଇନି କି ଯାତ୍ରାରେ ଯୋଉ ଥିଲେ ମୋ ରାଇ ଆଉ ପାୟଲ ହଁ ତାଙ୍କର ନ୍ୟୁଜ୍ ବଜଉନ କି ଏବେ ସାଙ୍ଗେ ସାଙ୍ଗେ ପକା। ଟ୍ରେଣ୍ଡିଂ ନ୍ୟୁଜ୍ଟା ଛାଡ଼ ନାହିଁ। ତାଙ୍କର ଯୋଉ ବିବାଦ ହୋଇଛି ହଁ ବ୍ରେକଅପ୍ ହେଇଛି ବୁଝିପାରୁଛ ତ ତାଙ୍କୁ ସେଇ ବ୍ରେକଅପ୍କୁ ନେଇ ପକାଅ। ଲେଖ ଭେ ଭେ ହିଁ କାନ୍ଦୁଛନ୍ତି ଦର୍ଶକ। ହଁ ଏପଟେ ଆଉ ଗୋଟେ ଜାଗାରେ ଲେଖ କି ରାଇଙ୍କ ପ୍ରେମରେ ପାୟଲ ହେଲେ ବିଫଳ। ରାଇ ଏବେ ଖାଉଛନ୍ତି ଆଉ କାହା ସାଙ୍ଗେ ବୁଝିପାରୁଛ ତ ଏଇଟା ପୁରା କରିକି ପୁରା ଟ୍ରେନିଂ କରିଦିଅ। ହେଇ ହଁ ନା କପରେ ନା କୋଉଥିରେ ଟିକେ ରଖୁଛି କୈଳାସ ମୁଁ ତମ ସହିତ ଟିକେ ପରେ କଥା ହଉଛି। ଆଚ୍ଛା କଫିଟା କହିଲେ ଆଣିବା ପାଇଁ ମୁଁ ହଁ କହିଲି। କଫିଟା କୋଉଥିରେ ଆସି କପରେ ଆସି ନା ନାଇଁ ଆଉ କ'ଣ ଢାଳରେ ନେଇକି ଆସିବ ନା ଚା ନେଇକି ଆସିବ। ସବୁବେଳେ ଗୋଟାଏ ପିଲା ମୋର ହରମୋନଟାକୁ ଇନବାଲାନ୍ସ କରିଦଉଛି। ଆଚ୍ଛା ସୁଗ୍ରୀବ କ'ଣ ଚାଲିଛି? ସାର୍ ଥମ୍ବନେଲଟା ଟିକେ ହଁ ଥମ୍ବନେଲଟା କରୁଛ ଯଦି ଯେତେ ମାରି ବସା ବସିକି ରହିଥିବେ କରିବ ଆଉ ଲେଖାଗୁଡ଼ାକୁ ଟିକେ କ୍ଲୋଜ୍ କରିବ ସ୍ପେସ୍ ଦବନି ହେଲା। ସାର୍ ହଁ କଫି ମେସିନ୍ ଖରାପ। କଫି ମେସିନ୍ ଖରାପ। କଫି ମେସିନ୍ ତମର ଆଜୀବନ ଖରାପ ଆଜନ୍ମ ଖରାପ କଫି ମେସିନ୍। କାଲି ସେଦିନ ହେଇଥିଲା ମୁଁ ତମକୁ କହିଥିଲି କରିବା ପାଇଁ ସେତେବେଳେ ଖରାପ ହେଇଥିଲା ଅଇକା ବି ଖରାପ ଆଜନ୍ମ ତମ କଫି ମେସିନ୍ ଖରାପ ବାଳ କଫି। ଦିବ୍ୟାବୁ କ'ଣ ଚାଲିଛି କହିଲ? ଦେଢ଼ଶୁର ସାଙ୍ଗେ ଭାଇ ବୋଉ ଫେରା ଓ ଦେଢ଼ଶୁର ସାଙ୍ଗେ ଭାଇ ବୋଉ ଫେରାରେ ଖାଲି କାହିଁ ରଖୁଛ? ଏମିତି ନର୍ମାଲ କଲେ କିଏ ଦେଖିବ? କ'ଣ କରିବେ ଦେଢ଼ଶୁର ଛିଙ୍କିଲେ ଭାଇ ବୋଉ ମାଡ଼ି ବସିଲେ ଏମିତି ଚାଲେ। ସାର୍ ଛିଙ୍କୁ ଛିଙ୍କୁ ଛିଙ୍କରେ ପଳେଇ ଆଇଲା ରକ୍ତ। ରକ୍ତ ମୁହାଁ ହେଲେ ଦେଢ଼ଶୁର ରକ୍ତ ମୁହାଁ ହେଲେ ଏମିତି ଲେଖ। ଏସବୁ କ'ଣ ମୁଁ କିଛି ବୁଝିପାରୁନି। ହ୍ୱାଟ ଇଜ ଦିସ୍? ସାର୍ ଲେଖିବୁ ସାର୍ ଜଗଦୀଶ ଉଠ ଉଠ ତମେ କ'ଣ ଚାଲିଛି? ସାର୍ ଆମର ଚାଲିଛି ଯୋଉ ବେଦି ଉପରେ ଚାଲିଗଲା ହାର୍ଟଚୋକରେ ଜୀବନ ଜୟଙ୍କର। ଓ ଏଇଟା ଏମିତି ଲେଖନି। ଯେତେ ଆଟ୍ରାକ୍ଟ ଆଉ ଯେତେ ଆଶ୍ଚର୍ଯ୍ୟଜନକ କଲେ ସିନା ଲୋକ ଦେଖିବେ। ଲେଖ ହାହାକାର ପଡିଛି ଗାଁରେ ଗାଁରେ ଖେଳିଗଲା ଶୋକର ସାୟା। ବେଦିରେ ବଇଛି ବିଧବା ନାରୀ ସିନ୍ଦୁର ମାଗୁଛି ଉତ୍ତର। ଏପଟେ ସବୁ ଲେଖ। ଏସବୁ ଜିନିଷ ଆଜି 4ଟା ମତେ ନ୍ୟୁଜ୍ ନିହାତି ଭାବରେ ଦରକାର ହେଲା। ହଁ ଆଉ ଗୋଟେ ନ୍ୟୁଜ୍ ଲେଖିବ ଶଳା ବିଧାତେ ଚାଲିଗଲା ଭିଣେଇଙ୍କ ପ୍ରାଣ। ଆଜ୍ଞା ଆଜ୍ଞା ସାର୍ ଏଗୁলো ସବୁ ଲେଖିକି ଯେତେ ଆଜି 5ଟା ନ୍ୟୁଜ୍ ନିହାତି ଭାବରେ। ଡେଫିନେଟଲି ସୁଶାନ୍ତ ବାବୁ କ'ଣ କରୁଛ ଆଜି ନ୍ୟୁଜ୍ ଟିକେ ଦେଖେଇଲ ଦେଖି କ'ଣ ଆଜି ହେଇଛି? 1,00,000 ଟଙ୍କିଆ ପ୍ରେମିକ ସହ ଦିନ ମଜୁରିଆ ସ୍ତ୍ରୀ ଫେରାର। 1,00,000 ଟଙ୍କିଆ ପ୍ରେମିକ ସହ ଦିନ ମଜୁରିଆ ନାମ ଇଏ ଭଲ ଲାଗୁନି। ଆଉ ଟିକେ କଡ଼ା କ'ଣ ଦେଖାଅ। ଆଉ କେତେ କଡ଼ା କରିବି ତମେ ସାର୍? କର କଡ଼ା କଲେ ହିଁ ଟିଟା ଭଲ ଲାଗିବ। ତମେ କର। ସାର୍ ଆଉ ଗୋଟେ ନ୍ୟୁଜ୍ ଅଛି 1,00,00,000 ଟଙ୍କାର ସ୍ୱାମୀକୁ ମାରି ସ୍ତ୍ରୀ କାନ୍ଦୁଛି। 1,00,00,000 ଟଙ୍କାର ସ୍ତ୍ରୀକୁ ମାରି ସ୍ୱାମୀକୁ ମାରି ସାର୍ 1,00,00,000 ଟଙ୍କାର ସ୍ୱାମୀକୁ ମାରି ସ୍ତ୍ରୀ କାନ୍ଦୁଛି। ନା ଖାଲି କାନ୍ଦୁଛି ସେଠି ରଖନି ଆଉ ସେଠି ପକାଅ କୁମ୍ଭୀର କାନ୍ଦଣା କାନ୍ଦୁଛି ହେଲା। ବେଙ୍ଗଟାକୁ ହଟେଇ ଦେବି। ହଁ ବେଙ୍ଗଟାକୁ କାଢିକି ସେଠି କୁମ୍ଭୀର ଏମିତି ଆ କରି ରହିଥିବ ଆଖିରୁ ଲୁହ ଝରୁଥିବ ସେଟା ପକାଅ। ସେଟା ପକେଇକି ରଖ କୁମ୍ଭୀର କାନ୍ଦଣା କାନ୍ଦୁଛି। ଆଉ ଗୋଟେ ନ୍ୟୁଜ୍ ତାରି ଉପରେ କରିବ ସେଇ ଜିନିଷ ତାପରେ କରିବ ବେଇମାନ ମାଇକିନା ବେଇମାନ ମାଇକି ହେଲା। ତାପରେ ଆଉ ଗୋଟେ କରିବ ବାଜିରେ ଲାଗିଛି ବଜାତ ମାଇକି ହେଲା। ଏତିକି ଏଇ 3ଟା ଆଜି ମତେ ନିହାତି ଭାବେ ଦରକାର। ସାର୍ ମାଇକ୍ ନା ଫଟୋ କାହାର ଦେବି? କିଛି ଫଟୋ ଦବା ଦରକାର ନାହିଁ। ଗୋଟେ କ୍ରୋମରୁ କାଟିକି ପକେଇ ଦିଅ। ଆଜ୍ଞା ସାର୍ ହଁ ମତେ 3ଟା ନ୍ୟୁଜ୍ ନିହାତି ଦରକାର। ହରମୋନ ଇନବାଲାନ୍ସ କରିଦଉଛନ୍ତି କ'ଣ? ଆଚ୍ଛା କ'ଣ ଚାଲିଛି ବାବୁ? ଆଜ୍ଞା ବିଜିଏମ୍ ଚାଲିଛି। କୋଉ ବିଜିଏମ୍? ମିଳିବନି ବଜାରରେ ତେଲ। କ'ଣ ପକେଇଛ ବିଜିଏମ୍? ଟୁଇଂ ଟୁଇଂ ଟୁଇଂ। ମିଳିବନି ବଜାରରେ ତେଲ ତମର ପଡିଛି ଟୁଇଂ ଟୁଇଂ ଟୁଇଂ। ମାନେ ଟୁଇଂ ଟୁଇଂ କ'ଣ? ମାନେ ଏଇଟା କ'ଣ? ମାନେ ଏଇଟା ନ୍ୟୁଜ୍ ଚ୍ୟାନେଲ ନା ଏଇଟା ଗୁଲୁଆ କମେଡି ନା ସେ ପ୍ରଳୟ କମେଡି? କ'ଣ ଚାଲିଛି ଏଠି? ଆରେ ଲେଖିଲ କି ଭଏସଟା ପଇଲା ମିଳିବନି ବଜାରରେ ତେଲ ସେଠି କେମିତି ପଡିବ? ଢାଡୁମ୍ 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 ତେଲ କମି ଯାଇଛି ବଜାରରେ ଭାଟାକ୍ସ। ଆଉ ମିଳିବନି କି ତେଲ? ଇରାନ କଲା ଆକ୍ରମଣ। ଏମିତିଆ ବିଜିଏମ୍ କର। ହ୍ୱାଟ ଇଜ ଦିସ୍? ଆରେ ସବୁ କ'ଣ ଚାଲିଛି? ସୁଶାନ୍ତ ନା ତପନ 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 ତପନ
ଯୋଉ ପିଲାଟା ଆଇଛି ସେ ନୂଆ ପିଲା ଆଇଛି ତମ ଦାୟିତ୍ୱ ରହିଲା ତାକୁ କେମିତି କ'ଣ ଶିଖେଇବ ସେ ଜିନିଷ କର ଖାଲି କିଏ କଫି ପିଇବେ କିଏ କ'ଣ କରିବେ କିଏ କାହା ଘରେ ପଶିବେ କ'ଣ କରିବେ ଏଠି ଠିଆ ହେଇକି ସେ ଝିଅକୁ କ'ଣ ନଉଛ ସାର୍ ସେ କାଳେ କଫି ପିଇବ ତମକୁ ପର୍ସନାଲ ଆସିଷ୍ଟାଣ୍ଟ ରଖିଛି ଶଳା ପିଅନ ହେଇଗଲନି କଫି ଗୋଟେ ନେଇକି ଆସ ଦୀପ୍ତି କ'ଣ ଚାଲିଛି ଆଜ୍ଞା ସାର୍ କ'ଣ ଚାଲିଛି ତମର ସାର୍ ଏ ଫାଇଲ୍ଟା ଦେଖୁନାହାନ୍ତି କ'ଣ ଫାଇଲ୍ଟା ସାର୍ ଏ ଫାଇଲ୍ଟା ଦେଖ ଚଳିବ ଆଚ୍ଛା ଦୀପ୍ତି ଚ୍ୟାନେଲକୁ ଆସିବାର ସମୟ ତମକୁ କେତେବେଳେ ଦିଆଯାଇଛି 10ଟା 10ଟା ତମେ କେତେବେଳେ ଆସିଛ 1:30ରେ ଆସିଛ ତମେ ଆଜି ମୁଁ ସିସିଟିଭିରେ ଦେଖୁଛି ତମେ ଭାବୁଛ ମୁଁ ପଇସା ଦଉଛି କିଛି ଜିନିଷ ଗଣାଗଣି କରୁନି 1:30ରେ ଆସିଛ ତମକୁ ତ ମୁଁ କହିଛି ତମେ 10ଟା ପୂର୍ବରୁ ଟିକେ ଆସ ଆମ ଟୋକାଗୁରା ତମକୁ ଦେଖିକି ଜଲ୍ଦି ଆସିବି ତମେ ଖାଲି ଲିପଷ୍ଟିକ୍ ମାରିଲେ କ'ଣ ହବ ଲିପଷ୍ଟିକ୍ ମାରିଲେ କେବଳ ମୋର ହରମୋନଟା ହିଁ ଇନବାଲାନ୍ସ ହବ ଏସବୁ ତ ବାଲାନ୍ସ ଫେଲ୍ ହେଇଗଲି ନା ଏଇ ତ ସବୁ ହରମୋନ ଇନବାଲାନ୍ସ କରିଦେବି ଆଉ ନାଇଁ ପଚାରିଦେବା ଆଚ୍ଛା ଦୀପ୍ତି ମୁଁ ତମକୁ କହିଥିଲି କି 8-10ଟା ଖଣ୍ଡେ ଫେକ୍ ଆଇଡି ଖୋଲିକି ଆମ ଭିଡ଼ିଓ ତଳେ ସମସ୍ତଙ୍କୁ କମେଣ୍ଟରେ ରିପ୍ଲାଏ ଦେବ ସାର୍ ଦେଇଛି ନା ରିପ୍ଲାଏ କ'ଣ ଦେଇଛି ସାର୍ ଦେଇଛି ଏଇ ଭିଡ଼ିଓ ସମାଜ ପାଇଁ ବହୁତ ଆଗକୁ ଯିବ ଆଉ ସମାଜକୁ ବହୁତ ପ୍ରେରଣା ଦେବ ଆଉ ଯୁବପିଢ଼ିମାନଙ୍କୁ ବହୁତ ପ୍ରେରଣା ଦେବ ଓହ ଏସବୁ ଜିନିଷ ଲେଖିଛ ଆଜ୍ଞା ସାର୍। ବଢ଼ିଆ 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 ଭେରି ଗୁଡ୍ ଦୀପ୍ତି ଶୁଣ ଆଉ 2ଟା ଖଣ୍ଡେ ଜିନିଷ ଲେଖିଦେବ ଗୋଟେ ଲେଖିବ ଏ ହାଇଲାଇଟ୍ ହେଇଗଲା ରେ ଏଇଟା ଗୋଟେ ଲେଖିବ ଆଉ ଗୋଟେ ଲେଖିବ ବାପା ମାଆଙ୍କୁ ଯୋଉମାନେ ଭଲ ପାଉଛନ୍ତି ଏ କମେଣ୍ଟ ତଳେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ରିପ୍ଲାଏ ଦିଅନ୍ତୁ ଏଇଟା ନିହାତି ଭାବେ ଦରକାର ତମେ ଏଇଟା କର ମୁଁ ସେଦିନ ଦେଖିକି ଆଉଛି ହେଲା ଖାଲି ବାଟକୁ ପଳେଇ ଯାଇଛ ତାହେଲେ